ମାଥ୍ୟୁ ପୁସ୍ତକ 17:19 ଆମ ଜୀବନରେ ଯେତେବେଳେ ଗୋଟେ ବିଷୟ ସମାଧାନ ହେଇପାରୁନାହିଁ ତାହାକୁ ସମାଧାନ କରିବା ପାଇଁ ଆମେ ପ୍ରଭୁଙ୍କୁ ପଚାରିବା ଆବଶ୍ୟକ ରହିଛି। ଆମେ କେମିତି ପଚାରିବା? ନିଶ୍ଚିତ ଭାବେ ଆମେ ପ୍ରାର୍ଥନାରେ ପଚାରିବା, ଉପବାସର ସହିତ ଆମେ ପ୍ରାର୍ଥନାରେ ପଚାରିବା, କିନ୍ତୁ ଉତ୍ତର ଆମେ ପାଇବା କେମିତି? ଆଜିର ବାକ୍ୟ ଅନୁସାରେ ଏହିପରି ଦିନେ ଦାନିଏଲ ଭବିଷ୍ୟତ ବକ୍ତାଙ୍କ ଜୀବନରେ ମଧ୍ୟ ପ୍ରଭୁଙ୍କୁ ନେଇ ପ୍ରଶ୍ନ ଥିଲା। ସେହିପରି ଯୋସେଫ ମଧ୍ୟ କଣ କଲେ? ଈଶ୍ୱରଙ୍କୁ ପଚାରିଲେ। ସେ ଚାहे ଯୋସେଫର କଥା ହଉ, ସେ ଚାहे ଦାନିଏଲ ଭବିଷ୍ୟତ ବକ୍ତାଙ୍କର କଥା ହଉ, ମାନେ ଉତ୍ତର ପାଇଲେ। ଆଜି ଆମ ଜୀବନରେ ଆମେ କାହିଁକି ଉତ୍ତର ପାଇପାରୁନାହୁଁ? କଣ ପ୍ରକୃତରେ ପରମେଶ୍ୱର କାର୍ଯ୍ୟ କରୁନାହାନ୍ତି? ନା ଶୁଣିବା ପାଇଁ ମନା କରୁଛନ୍ତି? ମନା କରୁନାହାନ୍ତି, ସେ ଶୁଣନ୍ତି। ଆମେ କିଛି ସମୟ ପୂର୍ବରୁ ଯାହା ଦେଖିଲୁ, ଈଶ୍ୱର ପଚାରିଲାରୁ ମତେ କିଛି ବିଷୟ କହିଲେ। ଗୋଟେ ମାଙ୍କର ଶରୀରରେ